ଜାଣିଥିବାର ଗୋଟେ ଇନଫର୍ମେସନ୍ ଆସିଥିଲା, ସେ ଇନଫର୍ମେସନ୍ ବେସ୍ କରିକି ଆମେ ଟିମ୍ ରେଡ୍ କରିଥିଲୁ ପୋଲିସ ଟିମ୍, ଆଉ ଗୋଟେ କେନ୍ଦୁମୁଣ୍ଡି ପଡ଼ାରେ ସେ ତାଙ୍କୁ ଲୋକେଟ୍ କରାହେଇଥିଲା। ତାଙ୍କ ଘର ରେଡ୍ କରିକିରି ସେ ତାଙ୍କ ପାଖରୁ ମୋବାଇଲ 7 କ୍ୟାସ୍ ନେଟ୍ 70,000 ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ ଏଟିଏମ୍ କାର୍ଡ଼ ପାସ୍ବୁକ୍ ସବୁ ଜବତ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ହଁ, ସେ ଯେହେତୁ ସେ ତା'ର ଇଲିଗାଲ୍ ମନି ସେ ଆକାଉଣ୍ଟରେ ଥିବାର ଚାନ୍ସ ଅଛି, ତେଣୁ ସେଟାକୁ ଇନଭେଷ୍ଟିଗେସନ୍ରେ ଆମେ ଆଣୁଛୁ। ଏବେ ତ ଧର୍ମଗଡ଼ର ଲିଙ୍କ୍ ଅଛି, ଆମେ ଏବେ ବାହାର କରୁଛୁ ଆଉ କେଉଁ କେଉଁ ଜାଗାରେ ଲିଙ୍କ୍ ଅଛି।